ରାଧେ ରାଧେ ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପୁଣି ମୁଁ ଗୋଟେ ବ୍ଲଗ୍ ଆଣିଛି। ଆମ ଘରକୁ ଯାଉଛି ରେଡ଼ି ହେଇକି ସକାଳୁ ସକାଳୁ। ଦେଖନ୍ତୁ, ମୁଁ ଏବେ ରୋଡ଼ରେ ପହଞ୍ଚିଗଲି। ଏବେ 1 ବାଜିଛି। ପୁଅକୁ ଭୋକ କରୁଛି ବୋଲି ବିରିୟାନୀ ଘରେ ଖାଇଲାନି, ବିରିୟାନୀ ଖାଇବା ପାଇଁ ଜିଦ୍ କଲା ବୋଲି ଆମେ ଏଇ ହୋଟେଲରେ ଅଛୁ ଆଉ ହୋଟେଲରେ ରହିଲୁ। ସେମାନେ ଯାଇଛନ୍ତି ହୋଟେଲକୁ ଆଣିବା ପାଇଁ। ମୁଁ ଏଠି ବସିକି ରୋଡ଼ର ଭିଡ଼ିଓ କରୁଛି। ଦେଖନ୍ତୁ, ବହୁତ ଖରା ହେଉଛି, ଲସି ଦୋକାନ ବି ପଡ଼ିଗଲାଣି। ଦେଖ, ମୁଁ ଏବେ ବେଡ଼ା ସାଲେପୁରରେ ପହଞ୍ଚିଗଲି। ଆଉ ଆପଣ ତ ଜାଣିଥିବେ ବେଡ଼ା ସାଲେପୁର କେଉଁଠି। ସେଇ ରୋଡ଼ରେ ମୁଁ ଏବେ ଯାଉଛି। ଦେଖନ୍ତୁ, ବାଟରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖ, ବାଟ ସାରା ଯେଉଁ କରେ କରେ ଗଛ ବୁର୍ଛ ଥାଏ, କରେ ପତ୍ର କଅଁଳି ଗଲେ ବହୁତ ସୁନ୍ଦର ଲାଗେ। ଆଉ ଖରାଦିନେ ବି ଗଲେ ବାଇକ୍ରେ ଭଲ ଲାଗେ, ଥଣ୍ଡା ଲାଗେ, ଭଲ ଲାଗେ। ମୁଁ ଏବେ ତ୍ରିବେଣୀଶ୍ୱରରେ ପହଞ୍ଚିଗଲି। ତ୍ରିବେଣୀଶ୍ୱର ରୋଡ଼ଟା ଦେଖୁଛି। ଦେଖ, ତ୍ରିବେଣୀଶ୍ୱରରେ ପହଞ୍ଚିଗଲୁ। ଘରକୁ ଯିବା ବାଟରେ ଦେଖ, ଏପଟେ ଆମେ ଆସିଲୁ ନାଳବନ୍ଧ ରୋଡ଼ରେ। ଏପଟେ ଟିକେ ଫାଙ୍କା ରୋଡ଼, ବେଶୀ ଗାଡ଼ି ଫାଡ଼ି ନାହିଁ, ବେଶୀ ହମ୍ପସ ନାହିଁ, ଆଉ ଏ ରୋଡ଼ରେ ଭଲ ଲାଗେ। ଆମେ ଏବେ ଆମ ବଜାରରେ ପହଞ୍ଚିଗଲୁ। ବଜାରରୁ ଘରକୁ ଯାଉଛୁ। ଏଇ ଗଡ଼ାଟା ହେଉଛି ଆମ ଘରକୁ ଯିବା ବାଟ। ଏଇ ଗଡ଼ାରେ ହିଁ ଆମେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମର ତାରିଣୀ ମାଆଙ୍କ ଦର୍ଶନ କରିବ। ଫାଷ୍ଟ ଆମ ଗାଁ ଭିତରକୁ ପଶିବାକୁ ଏ ତାରିଣୀ ମାଆଙ୍କ ମନ୍ଦିର, ଆମେ ତାଙ୍କୁ ଦର୍ଶନ କରିକି ହିଁ ଯାଉ। ଏବେ ମୁଁ ଘରେ ପହଞ୍ଚିଗଲି। ଦେଖନ୍ତୁ, ଆମ ଘର ଏଇଠି। ଆମେ ସବୁ ଛୁଆ ଏଠି ଠିଆ ହେଇଛନ୍ତି ଆଉ ଏଇଟା ହେଉଛି ଆମ ଘର। ରହୁଛି, ଜୟ ଜଗନ୍ନାଥ।